ବଲାଙ୍ଗୀରରେ ଯୁବକଙ୍କ ଆତଙ୍କରାଜ, ଘରେ ପଶି ପରିବାର ଲୋକଙ୍କୁ ରଖିଥିଲା ବନ୍ଧକ। ଜର୍କା ବାଟେ ଅଗ୍ନିଶମ ବିଭାଗ ପକ୍ଷରୁ 3 ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ବନ୍ଧୁକ ଧରି ଦୁର୍ବୃତ୍ତ ଜଣକ ପରିବାର ସଦସ୍ୟଙ୍କୁ ଧମକ ଦେଉଥିଲା। ଜର୍କା ବାଟ ଦେଇ ସମସ୍ତ 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଏସ୍ଡିପିଓଙ୍କ ସହ ଅଗ୍ନିଶମ କର୍ମଚାରୀ ଘର ଭିତରକୁ ପଶିଥିଲେ। ସକାଳେ ପୂଜା କରୁଥିବା ସମୟରେ ଦୁର୍ବୃତ୍ତ ଘରେ ପଶିଥିବା କୁହାଯାଉଛି। ଏବେ ବି ବନ୍ଧୁକଧାରୀ ବିକ୍ରମ ପଣ୍ଡା ଘର ଭିତରେ ରହିଛି। ଯୁବକଙ୍କୁ ବାହାରକୁ ଆଣିବା ପାଇଁ ପ୍ରୟାସ ଚଳାଇଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବଲାଙ୍ଗୀର ପ୍ରତିନିଧି ରାଜ ବାଲୁଙ୍କେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? ଚିନ୍ମୟୀ, ଏବେ ବର୍ତ୍ତମାନ ଅପଡେଟ୍ ରହିଛି କି ଯୋଉ ଘରେ ଯୋଉ ପରିବାର ସଦସ୍ୟ ଥିଲେ ସେମାନଙ୍କୁ ପଢ଼ାଇ ସାରିଲାଣି, ବାହାରକୁ ଉଦ୍ଧାର କରାସାରିଲାଣି, କିନ୍ତୁ ଯୋଉ ଦୁର୍ବୃତ୍ତ ରହିଛି ଘର ଭିତରେ ହିଁ ସେ ଅଛି ଏବଂ ବାଟ ଭିତରେ ହିଁ ଅଛି। ପୋଲିସ ଏପର୍ଯ୍ୟନ୍ତ ନା କବାଟ ଫାଡ଼ିଛି ନା ତାଙ୍କ ସେ ଯୋଉ ଘରେ ରହିଛି କ୍ୱାର୍ଟର ଭିତରେ ରହିଛି ସେ ଭିତରକୁ ଯାଉନି ପୋଲିସ, ବାହାରେ ହିଁ ରହିଛି ପୋଲିସ। ଏବଂ ନିହାତି ଭାବେ ପୋଲିସ ମଧ୍ୟ ମନରେ ଭୟ ରହୁଛି କି ସେ ଯୋଉ ଦୁର୍ବୃତ୍ତ ଅଛି ସେ ଟିକେ ମାନସିକ ସ୍ତରରେ ତାର ମାନସିକ ସ୍ତର ଠିକ ନାହିଁ, ଏଇଟା ପୋଲିସର ସୂଚନା ଅନୁଯାୟୀ କୁହାଯାଉଛି। ତାର ମାନସିକ ସ୍ତର ଟିକେ ଠିକ ନାହିଁ, ସେ ନିଶ୍ଚିନ୍ତ ଭାବରେ। ରାଜ, ବାସ୍ତବିକ ଭାବରେ ଇଏ ଘଟଣା ପଛର କାରଣ କ'ଣ? ଇଏ ଯୁବକ ଜଣକ କିଏ ଏବଂ ଇଏ ଯୋଉ ପରିବାର ଲୋକଙ୍କ ସହିତ ତାର ସମ୍ପର୍କ କ'ଣ? ତା ପାଖରେ ବନ୍ଧୁକ ଆସିଲା କେମିତି? କ'ଣ ପ୍ରତିକ୍ରିୟା ରହୁଛି? ନିହାତି ଭାବେ ଯାହା ଖବର ଆସୁଛି ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ପିଲା ଯୋଉ ଦୁର୍ବୃତ୍ତ ଅଛି ପିଲାଟି ଇଏ ଗୋଟେ ଏଜୁକେଟେଡ ପର୍ସନ, ବଲାଙ୍ଗୀର ପ୍ୟାଲେସ ଲାଇନ ଏରିଆର ତାର ଗୋଟେ ନେଟ୍ କ୍ୟାଫେ ଦୋକାନ ରହିଛି, ଇଣ୍ଟରନେଟ୍ କ୍ୟାଫେ ଦୋକାନ ରହିଛି। ଏଥିରେ ଗୋଟେ ଏଜୁକେଟେଡ ପର୍ସନ କ'ଣ ପାଇଁ କ'ଣ ହେଇଛି ଏଇ ଫ୍ୟାମିଲି ସହିତ ତାର ପର୍ସନାଲ କିଛି ସମ୍ପର୍କ ଥିଲା ନା କ'ଣ କିଛି ଲଭ୍ ବ୍ୟାପାର ଥିଲା ନା ସେ ଚୋରି କରିବା ପାଇଁ ଆସିଥିଲା ନା କ'ଣ ଏ ବିଷୟରେ କିଛି ବି ଜଣାପଡ଼ୁନି। ନିହାତି ଭାବେ ଆଶଙ୍କା ତ ରହୁଛି। ପରିବାର ଲୋକେ ବର୍ତ୍ତମାନ କେଉଁଠି ଅଛନ୍ତି? ଯୋଉ 3 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଅବସ୍ଥା କେମିତି ଅଛି? ସେମାନେ କେଉଁଠି ଅଛନ୍ତି? ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ଯୋଉମାନଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ ଗୋଟେ ଘରେ ହିଁ ରଖାଯାଇଛି। ତାଙ୍କ ସହିତ ଗଣମାଧ୍ୟମକୁ ଭେଟିବା ପାଇଁ ଅନୁମତି ଦିଆଯାଉନଥିଲା, ହେଲେ ପରେ ଯୋଉ ଛୋଟ ବାଳକଟାକୁ ଯୋଉ ଆପଣମାନେ ଦେଖିଥିବେ ଉଦ୍ଧାର କରାଯାଇଥିଲା, ଯିଏ ଗ୍ରୀନ ଟି ସର୍ଟ ପିନ୍ଧିଥିଲା, ଛୋଟ ବାଳକ ବାହାରକୁ ଆସିଥିଲା ଏବଂ ତାର ପ୍ରତିକ୍ରିୟା ନିଆଯାଇଥିଲା। ସେ କହିଥିଲା ଯେ ସେ ଛୁଆ କହିବାର ହିସାବରେ, ସେ ବାଳକ କହିବାର ହିସାବରେ ସେ ଆଗରୁ ତାକୁ କେବେ ଜାଣିନି, ସେ ଘରକୁ ପଶିଛି, ଘରକୁ ପଶିଲା ଏବଂ ଛୁଆର ମୁଣ୍ଡରେ ଫୁଙ୍କ ରଖିକି। ନିଶ୍ଚିନ୍ତ ଭାବରେ ରାଜ, ପୁରା ଘଟଣା ଆଉ କିଛି ସମୟ ପରେ ଜଣାପଡ଼ିବ ଯେତେବେଳେ ଯୁବକ ଜଣକୁ ପୋଲିସ କାବୁ କରିବ। ବହୁତ ବହୁତ ଧନ୍ୟବାଦ ରାଜ ଆପଣଙ୍କର ତମାମ ସୂଚନା ପାଇଁ।